ଯଦି ଆପଣ ଭାବୁଛନ୍ତି କି ଆପଣ ସବୁଠାରୁ ଶାନ୍ତି ସ୍ଥାନରେ ବସବାସ କରୁଛନ୍ତି ଏବଂ ଆପଣଙ୍କୁ କାହାଠାରୁ କିଛି ବିପଦ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଆଜିକାଲି ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ତଥ୍ୟକୁ ବ୍ୟବହାର କରି ଆପଣଙ୍କ ବିରୁଦ୍ଧରେ ତା'ର ବ୍ୟବହାର କରିଥାନ୍ତି। ଆଉ ମଧ୍ୟ ନିଜ ବିଷୟରେ ବେଶୀ ତଥ୍ୟ ଦେବା ଦ୍ୱାରା ବେଶୀ କ୍ଷତି ମଧ୍ୟ ହୋଇପାରେ। ତେଣୁ ଆସନ୍ତୁ ଜାଣିବା ଜୀବନରେ ଏମିତି 7ଟି କଥା ଯାହାକି କେବେ କାହାକୁ ସେୟାର କରିବା ଉଚିତ ନୁହେଁ। ପ୍ରଥମଟି ହେଲା, ନିଜର ଖରାପ ପରିସ୍ଥିତି ବିଷୟରେ କେବେ ହେଲେ କାହାକୁ କୁହନ୍ତୁ ନାହିଁ। କାହିଁକି ନା ଆପଣଙ୍କ ଖରାପ ପରିସ୍ଥିତି ଦେଖି ଲୋକମାନେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଯଦି ଆପଣ ସବୁବେଳେ ନିଜ ଦୁଃଖ ଆଉ ପରିସ୍ଥିତି ଲୋକମାନଙ୍କୁ ସେୟାର କରିବେ, ତେବେ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଯେତେବେଳେ ଲୋକମାନେ ଦେଖିବେ, କହିବେ, ଆରେ ଇଏ ତ ପୁଣି ଆସିଗଲା। ଏହା ଛଡ଼ା ଆଉ କିଛି ଲୋକ ଏହାର ଫାଇଦା ମଧ୍ୟ ଉଠେଇବେ। ସେଥିପାଇଁ ନିଜର ଖରାପ ପରିସ୍ଥିତି ଅନ୍ୟମାନଙ୍କୁ ଜମାରୁ କୁହନ୍ତୁ ନାହିଁ। ଦ୍ୱିତୀୟଟି ହେଲା, ଆପଣଙ୍କ ଜୀବନରେ କ'ଣ ଘଟିଯାଇଛି ଆଉ କ'ଣ କରିବାକୁ ଯାଉଛନ୍ତି ତାହା କାହାକୁ କେବେ ଜଣାନ୍ତୁ ନାହିଁ। କେବେ ଆପଣଙ୍କ ସହ ଏମିତି ମଧ୍ୟ ହୋଇପାରେ କି ଆପଣ ଅତୀତରେ କରିଥିବା ଭୁଲକୁ କିମ୍ବା କୌଣସି ଗୁପ୍ତ କଥା ଆପଣଙ୍କ ସାଙ୍ଗକୁ କହିଦେଇଛନ୍ତି, ଏବଂ ଯଦି କୌଣସି କାରଣରୁ ସେହି ସାଙ୍ଗଙ୍କ ସହ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଲା, ତାପରେ ସେ ସାଙ୍ଗ ଆପଣଙ୍କ ଗୁପ୍ତ କଥା ଅନ୍ୟମାନଙ୍କୁ ମଧ୍ୟ କହିଦେବ। ଏମିତି ଆମ ସମସ୍ତଙ୍କ ସହ ମଧ୍ୟ ହୋଇଥାଏ ନିଶ୍ଚିତ ଭାବରେ। ଯଦି ନିଜର ଭୁଲକୁ ଅନ୍ୟମାନଙ୍କୁ କହିବେ, ତାହେଲେ ସେମାନେ ମଧ୍ୟ ଆପଣଙ୍କୁ ସେହିଭଳି ବ୍ୟବହାର କରିବେ। ଯଦି ଆପଣ ନିଜ ଭବିଷ୍ୟତରେ କରିବାକୁ ଯାଉଥିବା କାର୍ଯ୍ୟକୁ ଅନ୍ୟମାନଙ୍କୁ କହିବେ, ତାହେଲେ ସେମାନଙ୍କର ସିନା କିଛି ଲାଭ ହେବନି, କିନ୍ତୁ ଯଦି ଆପଣ ସେଥିରେ ଅସଫଳ ହେଲେ, ତାହେଲେ ସେମାନେ ଆପଣଙ୍କର ମଜାକ ଉଡ଼େଇବେ। ସେଥିପାଇଁ ଏହିସବୁ କଥା ନିଜ ଭିତରେ ସୀମିତ ରଖନ୍ତୁ। ତୃତୀୟଟି ହେଲା, ଆପଣଙ୍କ ରୋଜଗାର ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ଏହା ଦୁଇଟି କାରଣ ଯୋଗୁଁ ହୋଇପାରେ। ପ୍ରଥମତଃ, ଯଦି ଆପଣ କମ୍ ପଇସା ରୋଜଗାର କରୁଛନ୍ତି, ତେବେ ଲୋକମାନେ ଆପଣଙ୍କୁ ଦୁର୍ବଳ ବୋଲି ଭାବିପାରନ୍ତି। ଆପଣଙ୍କ ରୋଜଗାର କମ୍ ବୋଲି ଜାଣିବା ଦ୍ୱାରା ସେମାନେ ଆପଣଙ୍କ ସହିତ ବନ୍ଧୁତା କରିବା ହୁଏତ ଛାଡ଼ି ଦେଇପାରନ୍ତି, କାହିଁକି ନା ଦୁର୍ବଳର କେହି ବନ୍ଧୁ ହେବା ପାଇଁ ପସନ୍ଦ କରନ୍ତି ନାହିଁ। ଆଉ ଯଦି ଆପଣ ବେଶୀ ପଇସା ରୋଜଗାର କରୁଛନ୍ତି, ଲୋକମାନେ ସବୁବେଳେ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଚାଲି ଆସିବେ। ହୋଇପାରେ ସେମାନେ କେବଳ ପଇସା ପାଇଁ ହିଁ ଆପଣଙ୍କ ସହ ବନ୍ଧୁତା କରିପାରନ୍ତି। ତେଣୁ ଆପଣଙ୍କର କିଏ ପ୍ରକୃତ ବନ୍ଧୁ ଆଉ କିଏ ସ୍ୱାର୍ଥପର ବନ୍ଧୁ ଆପଣ ଜାଣିପାରିବେ ନାହିଁ। ଆଉ ମଧ୍ୟ କେହି ଯଦି ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଲା ଏବଂ ଆପଣ ସାହାଯ୍ୟ କରିପାରିଲେ ନାହିଁ, ତେବେ ସେ ଆପଣଙ୍କୁ ସ୍ୱାର୍ଥପର ଏବଂ ଗର୍ବୀ ଅହଙ୍କାରୀ ବୋଲି ମଧ୍ୟ କହିପାରେ। ତେଣୁ ନିଜ ରୋଜଗାର ବିଷୟରେ କେବେ କାହାକୁ କିଛି କୁହନ୍ତୁ ନାହିଁ। ଚତୁର୍ଥଟି ହେଲା, ନିଜ ଘର କଥା ମଧ୍ୟ କେବେ କାହାକୁ କହିବେ ନାହିଁ। ଆପଣଙ୍କ ଘର କଥା ସର୍ବଦା ଘର ମଧ୍ୟରେ ସୀମିତ ରଖନ୍ତୁ। ଯଦି ଆପଣ ନିଜ ଘର କଥା ସମସ୍ତଙ୍କ ସହ ସେୟାର କରୁଛନ୍ତି, ତାହେଲେ ଆପଣ ନିଜ ଘର ଲୋକଙ୍କ ସହ ବେଇମାନ କରୁଛନ୍ତି, ସେମାନଙ୍କୁ ଧୋକା ଦେଉଛନ୍ତି। ଘର କଥା ବାହାରେ କହିବା ଦ୍ୱାରା ଲୋକମାନେ ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ପଞ୍ଚମଟି ହେଲା, ଯଦି ଆପଣ କାହାକୁ ସାହାଯ୍ୟ କିମ୍ବା କିଛି ଦାନ କରିବା ପାଇଁ ଭାବୁଛନ୍ତି, ତାହେଲେ ଅନ୍ୟମାନଙ୍କୁ କିଛି କୁହନ୍ତୁ ନାହିଁ। ଅନ୍ୟମାନଙ୍କୁ କହିକି ନିଜକୁ ଦେଖେଇ ହେବାରେ କିଛି ଲାଭ ନାହିଁ, ବରଂ ଏମିତିରେ ଆପଣଙ୍କୁ କେହି ଇଜ୍ଜତ କରିବେ ନାହିଁ। ଷଷ୍ଠଟି ହେଲା, କିଏ ଆପଣଙ୍କ ବନ୍ଧୁ ଆଉ କିଏ ଆପଣଙ୍କ ଶତ୍ରୁ କେବେ କାହାକୁ କୁହନ୍ତୁ ନାହିଁ। କାରଣ ବନ୍ଧୁ ଆଉ ଶତ୍ରୁ ଆପଣଙ୍କ ବଳ ଆଉ ଦୁର୍ବଳତା ହୋଇପାରନ୍ତି। ଯେପରି ଆପଣଙ୍କର ବଳ ଆଉ ଦୁର୍ବଳତା ବିଷୟରେ କେବେ କାହାକୁ କହିବା ଉଚିତ ନୁହେଁ, ଠିକ୍ ସେମିତି କିଏ ନିଜର ବନ୍ଧୁ ଏବଂ କିଏ ଶତ୍ରୁ କେବେ କାହାକୁ କୁହନ୍ତୁ ନାହିଁ। ସପ୍ତମଟି ହେଲା, ଆପଣଙ୍କ ଦୁର୍ବଳତା ଏବଂ ଆପଣଙ୍କ ବଳ ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ଏହା କହିବା ଦ୍ୱାରା ଯେଉଁମାନଙ୍କୁ ଆପଣଙ୍କ ଦୁର୍ବଳତା ବିଷୟରେ ଜଣାଅଛି, ସେମାନେ ଏହାର ଫାଇଦା ଉଠାଇବେ। କେବେ କାହା ଉପରେ ବେଶୀ ଭରସା କରି ସବୁ କଥା କୁହନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 7ଟି ଅମୂଲ୍ୟ କଥା, ଯାହାକୁ ଅନ୍ୟମାନଙ୍କୁ କେବେ ହେଲେ କହିବେ ନାହିଁ। ଏହି କଥା ଗୁଡ଼ିକ ସର୍ବଦା ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ, ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ କରି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।